ମଧ୍ୟମ ମାର୍ଗ। ଅନେକ ଲୋକ ଚରମ ସୀମାଟି କେଉଁଠି ତାହା ଜାଣିପାରନ୍ତି ନାହିଁ। ଅନେକ ବକ୍ତା ଶ୍ରୋତାଙ୍କୁ ଅତିଷ୍ଠ କଲା ଭଳି କହି ଚାଲନ୍ତି। ଅନେକ ଲେଖକ କେଉଁଠି ଲେଖା ସରିବା କଥା ବୁଝି ନ ପାରି ଲେଖି ଚାଲନ୍ତି ଓ ରଚନାଟିକୁ ବିକୃତ କରିପକାନ୍ତି। ତେଣୁ ଚରମ ସୀମାଟି ଜାଣିବା ଲାଗି ଲୋଡ଼ା ଏକ ବିଶେଷ ବୁଦ୍ଧି। ବିଶିଷ୍ଟ ମନୋଚିକିତ୍ସକ ସିଗମଣ୍ଡ ଫ୍ରଏଡ଼ ଏ ବାବଦରେ ଗୋଟିଏ ଗପ କହୁଥିଲେ। ଜର୍ମାନୀର ଗୋଟିଏ ଗାଁରେ ମଇଳା ସଫା କରିବା ଲାଗି ଘୋଡ଼ାଟଣା ଗାଡ଼ିଟିଏ କିଣାଗଲା। ଗାଁଟି ଥିଲା ଗରିବ ଏବଂ ଗାଁ କମିଟି ପାଖରେ ପଇସା ନଥିଲା। ମାତ୍ର ଘୋଡ଼ାର ଦାନା ବାବଦ ଖର୍ଚ୍ଚ ବଳେଇଗଲା। ତେଣୁ କମିଟି ସ୍ଥିର କଲା, ଘୋଡ଼ାର ଖାଇବା ଅଧା କମେଇ ଦେଇ ଦେଖିବ। ଘୋଡ଼ାଟି ଏଣିକି ଅଧା ଖାଇଲା, କିନ୍ତୁ କାମ କଲା। ଏହି କମିଟି କହିଲା, "ଆରେ, ଆମେ ଏତେ ବୁଦ୍ଧୁ ଥିଲେ! ଏବେ ଖାଇବା ଆହୁରି କମାଇ ଦେବା।" ଏମିତି କିଛିଦିନ ଅନ୍ତରରେ ଘୋଡ଼ାର ଦାନା କମାଇ ଦିଆଯିବାର ଲାଗିଲା। ଘୋଡ଼ାଟି ଅତି ଅଳ୍ପ ଖାଇବା ସତ୍ତ୍ୱେ ଗାଡ଼ି ଟାଣିପାରିଲା। ଶେଷରେ କମିଟିର କର୍ତ୍ତୃପକ୍ଷ କହିଲେ, "ଏହି ଘୋଡ଼ାକୁ ଅନାହାରରେ ରଖିଲେ ବି ତା' କାମ କରିବ।" ତେଣୁ ଘୋଡ଼ାକୁ ଅନାହାରରେ ରଖାଗଲା ଏବଂ ପରିଶେଷରେ ଯାହା ହେବା କଥା ତାହା ହେଲା। ବୁଦ୍ଧ କହୁଥିଲେ, ମଧ୍ୟମ ପନ୍ଥା ସବୁଠାରୁ ଭଲ। ସେ କହୁଥିଲେ, ବୀଣାର ତାରକୁ ଏତେ ଢିଲା ଛାଡ଼ ନାହିଁ ଯେ ତହିଁରୁ ଶବ୍ଦ ବାହାରିବ ନାହିଁ ଏବଂ ତାକୁ ଏତେ ଜୋରରେ ଭିଡ଼ ନାହିଁ ଯେ ତାହା ଛିଡ଼ିଯିବ। ଯେଉଁମାନେ ଆଗ୍ରହାତିଶଯ୍ୟରେ ହେଉ ବା ନିର୍ବୋଧତା କାରଣରୁ ହେଉ ଅଧିକରୁ ଅଧିକ ଟାଣି ଚାଲନ୍ତି, ସେମାନଙ୍କ ଲାଗି ପରାମର୍ଶ ହେଲା, ମଧ୍ୟମ ପନ୍ଥା ହିଁ ଉଚିତ ପନ୍ଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନକୁ ଅନ୍ କରିବା ଭୁଲିବେ ନାହିଁ, ନଚେତ୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିପାରିବେ ନାହିଁ। ଆପଣ ପୁରା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।